ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ କୁରଢାମଲ ଛକ ନିକଟସ୍ଥ ହୋଟେଲ ପଣ୍ଡିତ ସନ୍ନିକଟ ଛତ୍ରମା ଗ୍ରାମରୁ ରାସ୍ତାରୁ ଗଜପତି ଜିଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ଏକ ପିକଅପ୍ ବୋଲର ଏକ କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଭର୍ତ୍ତି କରି ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 10 ଜଣିଆ ଟିମ୍ ଗଠନ କରି ଗାଡ଼ିଟିକୁ ଜବତ କରିବା ସହ ନଗଦ ଅର୍ଥ 56,500 ଟଙ୍କା ଓ ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦ୍ୱୟ ହେଲେ ଗଜପତି ଜିଲ୍ଲାର ମୋହନା ଥାନା ଅନ୍ତର୍ଗତ ବୁଡ଼ୁଣୀ ଗ୍ରାମର ସୁଜୟ ମଲ୍ଲିକ ଓ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଆଙ୍କୋଲ ଗ୍ରାମର ଶ୍ରୀଧର ପାତ୍ର। ଏଥିରୁ ଜବତ ହୋଇଥିବା ଗଞ୍ଜେଇର 6,30,000 ହେବ ବୋଲି ଆକଳନ କରାଯାଇଛି।